ଆସି ପହଞ୍ଚିଛୁ ନୂଆପଡ଼ା ଡିଷ୍ଟ ମିଛପଲ୍ଲୀ ଗ୍ରାମରେ, ଯେଉଁଟାକି ଆମର ଏବେ ସ୍ୱାଧିକା ନ୍ୟୁଜ୍ ଚାଲିଛି। ଗୋଟେ ସ୍ୱତନ୍ତ୍ର ହେଲା ପଞ୍ଚାୟତ ପଲିଟିକ୍ସ, ଯେ ସରପଞ୍ଚ 5 ବର୍ଷ ଭିତରେ କେମିତି ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଆଉ କେଉଁ ସରପଞ୍ଚ କେତେ ସାହାଯ୍ୟ କରିଛି, କେତେ ଡେଭଲପମେଣ୍ଟ କାମ କରିଛି, ସେଇଟା ଆମେ ବୁଲୁଛୁ। ଏଇଟା ହେଲା ଟୋଟାଲ 11ଟା ୱାର୍ଡ଼, 11ଟା ୱାର୍ଡ଼ ନେଇ ଗୋଟେ ପଞ୍ଚାୟତ। ସେ ପଞ୍ଚାୟତରେ ଆମେ ବୁଲିବା ପାଇଁ ଚାହିଁଥିଲୁ, ଆଉ ଆମେ ସେ ପହଞ୍ଚିଥିଲୁ ମିଛାବଲିରେ। ଏଇଟା ଯେଉଁ ଆମ ପଛପଟ ଯେଉଁ ଦେଖୁଛନ୍ତି ମିଛାବଲି ପଞ୍ଚାୟତ କାର୍ଯ୍ୟାଳୟ, ଆମେ ଏଠି ପଚାରିଥିଲୁ। ଆମେ ଆପଣଙ୍କୁ ଦେଖେଇବୁ ଟୋଟାଲ ଭିଜୁଆଲ, ଆଉ ବାଇଡ଼ି ନମୁ ଲୋକଙ୍କୁ ପଚାରି ବୁଝିମୁ ଯେ କେତେ ଡେଭଲପମେଣ୍ଟ କରିଛି ଏଥର ଏ ପଞ୍ଚାୟତ। ଚାଲନ୍ତୁ ଦେଖିବା ମିଛାବଲି ଗ୍ରାମରୁ ରଞ୍ଜିତ ପାଣି ରିପୋର୍ଟ। ଆଜ୍ଞା, ଆପଣଙ୍କ ସରପଞ୍ଚ ଯେଉଁ 5 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଣ କରିଛନ୍ତି କି? କାମ ସବୁ ତାଙ୍କର ସୁରୁଖୁରୁରେ ଭଲ ଚାଲିଛି, କାମ ଭଲ ହେଇଛି। ହଁ, କ'ଣ କ'ଣ ସବୁ କାମ ହେଇଛି କହିବେ ଟିକେ, କିଛି ଜାଣିଛନ୍ତି? ହଁ, ଇଏ ଚାଉଲ ସିଷ୍ଟମେଟିକ ମାସ ୱାଇଜ ବି ଦେଉଛନ୍, ତାର୍ପରେ ପରେ ଯେନ୍ ୱାର୍ଡ଼ରେ ଯେନ୍ତା କାମ ତାଙ୍କର ଇଟା ଅଛେ କରେଇଛନ୍, ତାର୍ପରେ ଭତ୍ତା ବି ଭତ୍ତା ଦେବାରେ ବି କୌଣସି ଅବହେଳା ନାଇଁ କର୍ବାର୍। ଆରୁ ସେ ଏନ୍ତା ତ ଏଭିନ୍ ଦରକାର ପଡ଼ିଲେ ଗାଁ ଗାଁ ଘରକେ ଘରକେ ନେଇକରି ବି ଦେଉଛନ୍। ତ ଆପଣ କହିବେ ମାନେ ଆପଣ ସରପଞ୍ଚ 5 ବର୍ଷ ଭଲ କାମ କରୁଛନ୍? ଭଲ କାମ କରୁଛନ୍। ଧନ୍ୟବାଦ। ଆପଣ ନାଁଟା ଆଜ୍ଞା? ମୋ ନାଁ ଅନୁପ ଦୁରେ ସାର୍। ହଁ, ଆପଣ ସରପଞ୍ଚ 5 ବର୍ଷ ଭିତରେ କ'ଣ ଭଲ କାମ କରୁଛନ୍ତି, ଖରାପ କାମ କରୁଛନ୍ତି? 5 ବର୍ଷ ଭିତରେ ଭଲ କାମ କରୁଛି ସାର୍। ହେଲେ ମୁଁ ଗୋଟେ ସାର୍ ଗୋଟେ ହେଣ୍ଡିକେପ୍ ସାର୍ଟିଫିକେଟ୍ ଗୋଟେ ସରପଞ୍ଚକୁ ଦେଇଥିଲି, 5 ବର୍ଷ ହେଇଗଲା ସାର୍। ମୁଁ ମୋ ନେକ୍ସଟ ସରପଞ୍ଚ ବି ମୋ ସାମ୍ନାରେ ଅଛି, ମୁଁ କିଛି ଭୁଲ କହୁନି ସାର୍। ହେଲେ ମୁଁ 5 ବର୍ଷ ହେଲା ସାର୍, ମୁଁ ତାକେ ମୁଁ ଗୋଟେ ହେଣ୍ଡିକେପ୍ ସାର୍ଟିଫିକେଟ୍ ଦେଇଥିଲି ସାର୍, ମୋ ଝିଅର ଏବେ ପର୍ଯ୍ୟନ୍ତ ବି ଭତ୍ତା। ତ ଆପଣ ଆପଣ କହିବା ମାନେ ଭଲ କି ଖରାପ? ଆପଣ କୁହନ୍ତୁ, ଆପଣ ସରପଞ୍ଚ ଭଲ ନା ଖରାପ? ଆମେ ଏଇଟା ଜାଣିଛୁ ଭଲ ଭଲ ଯଦି ଯଦି ଭଲ ହେଇଥାନ୍ତା, ତାହେଲେ ଆପଣଙ୍କର ଯଦି ଗୋଟେ ହେଣ୍ଡିକେପ୍ ସାର୍ଟିଫିକେଟ୍ ବି କରିପାରିଲାନି, କାହିଁକି କରିପାରିଲେ ସାର୍? ତାହେଲେ ଆପଣ କିନ୍ତୁ ଭଲ କହୁଛନ୍ତି ସାର୍ ତାକୁ? ମାନେ ମୁଁ କହୁଛି ସାର୍, ମାନେ ମୁଁ 5 ବର୍ଷ ହେଲା ତାକୁ ମୁଁ ହେଣ୍ଡିକେପ୍ ସାର୍ଟିଫିକେଟ୍ ତାକୁ ଦେଇଥିଲି, ମାନେ ମାସେ ଭିତରେ ସେ ଭତ୍ତା ମିଳିବା କଥା। ହଉ, ଆପଣ ମୋତେ ଆପଣ ଆଉ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର ପଞ୍ଚାୟତରେ ଡେଭଲପମେଣ୍ଟ କାମ ହେଇଛି କି ନାହିଁ? ଡେଭଲପମେଣ୍ଟ କାମ ହେଇଛି ସାର୍। ହେଇଛି, ଆପଣ କହିବାକୁ ଗଲେ ଭଲ ଡେଭଲପମେଣ୍ଟ କାମ ହେଇଛି, କାରଣ ଆପଣ ସରପଞ୍ଚ ଭଲ। ସରପଞ୍ଚ ଭଲ ସାର୍, ହେଲେ ସରପଞ୍ଚ ଭଲ କହୁଛନ୍ତି ତ? ନାଁଟା ଆପଣ ନାଁଟା କ'ଣ? ଆପଣ ଯେଉଁ ସରପଞ୍ଚ ଏଥର ଆପଣ ସରପଞ୍ଚ ଭଲ କାମ କରିଛି? ଭଲ କରିଛନ୍ତି। କାଣା କାଣା କରିଛି ସବୁ ଭଲ କାମ? ଭଲ କାମ ବୋଲି ଯେନ୍ଟା ସରକାର ଦଉଛେ ସେ ଜିନିଷ ମାନେ ପବ୍ଲିକ୍ ବି ଦଉଛନ୍। ଇନ୍ଦିରା ଆବାସ ପାଇଛନ୍? ହଁ। ଭତ୍ତା ପାଉଛନ୍? ହଁ। ଆଉ ପାଣି ପାଣି ସିଷ୍ଟମ ସବୁ ଭଲ କରିଛ? ଆପଣ ସରପଞ୍ଚ 5 ବର୍ଷ ଭିତରେ ଯାହା ଯାହା କହିଥିଲେ ସବୁ କରିଛନ୍ତି? ହଁ, ଆଜ୍ଞା କରିଛନ୍, ଯେନ୍ଟା ଦେଖବାର ଭଲ ଯେନ୍ଟା କରିଛନ୍, ଆରୁ ଆମର ତ କିଛି ଜାଣୁନି, ଆମର ଦେଖବାରୁ ଭଲ କାମଟା ହେଇଛି। ଆଜ୍ଞା, କାଣା କାଣା କରିଛନ୍? ବୁଢ଼ା ବୁଢ଼ୀ ଭତ୍ତା ମାନେ ଯେନ୍ଟା ଘର ଦ୍ୱାର ରୋଡ଼ କାମ କାମ ଦେଖବାର ଯେନ୍ଟା ଟିକେ ଟିକେ ଭଲ ଅଛି। ଆଜ୍ଞା, ସବୁ ଭଲ ଅଛି। ହଁ ଆଜ୍ଞା, ତେଣୁ ଆପଣ ସରପଞ୍ଚ ଓକେ ପୁରା? ହଁ, ଆପଣ ସରପଞ୍ଚ ସରପଞ୍ଚ ଫିଟ୍? ହଁ ଆଜ୍ଞା, କି ଆଉ ଝୁଟ କଥା କହେ ମୁଁ? ଆଜ୍ଞା। ନା କାଣା ଆପଣଙ୍କର? ଆପଣ ନା? ଜନ ଅଡ଼ବଙ୍ଗ। ଆପଣଙ୍କର ପଞ୍ଚାୟତରେ ଯେଉଁ ସରପଞ୍ଚ ଏଥର ଭଲ କାମ କରିଛି କି ନାଇଁ? ନା, ଆମକେ କିଛି ସୁବିଧା ତ ନାଇଁ ମିଳିବା, ଖାଲି ଭତ୍ତା ଗୋଟେ ମିଳୁଛି, ଖାଲି ଭତ୍ତା ମିଳୁଛି, ଆଉ କିଛି ଦେଉନାହିଁ? କିଛି ନାହିଁ। ପ୍ରାୟ ଲୋକ ହେଲେ ଆମେ ବହୁତ ଭଲ କାମ, ଆପଣଙ୍କ ହିସାବରେ ଆପଣଙ୍କୁ ଖାଲି ଗୋଟିଏ ଭତ୍ତା ମିଳୁଛି, ଆଉ କିଛି ମିଳୁନି? ଇନ୍ଦିରା ଆବାସ ମିଳୁନାହିଁ? ମିଳିପାରିବ? ଆଉ ଏନ୍ଆର୍ଜିଏସ୍ କାମ କରୁଛନ୍ତି, କରତେ ଯାଇଛନ୍ତି ନାହିଁ? ଏନ୍ଆର୍ଜିଏସ୍ କାମ ମାନେ ଯେଉଁ ସବୁ ଭୁତି ଭୁତି କାମ କରାଯାଉ, ଗଭର୍ଣ୍ଣମେଣ୍ଟ ଦେଉଛି? ଆମେ ଯିବାର ଆଉ ଆପଣ ନାଁଟା? ଆପଣ ନାଁ କାଣା ମାଉସୀ? ଆପଣଙ୍କୁ ସରପଞ୍ଚ ଯେତେ ଯୋଉ କହିଥିଲା ସବୁ ସବୁ କିଛି କରିମି କରିଛି କି ନାଇଁ? ତ ଆପଣ କ'ଣ କ'ଣ କିଛି ଦେଇନି, କାଣା କାଣା ଦେଇନି? କିଛି ଖାଲି ଭତ୍ତା ନାହିଁ, ଘର ନାହିଁ, କିଛି ନାହିଁ। ଆପଣ ପାଣି ପାଣି ସୁବିଧା ଦେଇଛି? ନାହିଁ, ପାଣି ସୁବିଧା ବି ନାହିଁ। ପାଣି ସୁବିଧା ନାହିଁ? ନାହିଁ। ଓହୋ, ତାହେଲେ ଆମ ସରପଞ୍ଚ ଏତେ ଭଲ କାମ ନାଇଁ କରବା? ନାଇଁ, ହଁ ହଉ ଠିକ୍। ଆଜ୍ଞା, ଆପଣ ଯେଉଁ 5 ବର୍ଷ ଭିତରେ ସରପଞ୍ଚ ଭଲ ଭଲ କାମ କରିଛି କି ନାହିଁ, ଏମିତି କିଛି କାମ କରିନି ବୋଲି ଭାବୁଛନ୍? ନାଇଁ, ଲେଡ଼ିଜ୍ ହେବା ଦ୍ୱାରା ଏ ଅଞ୍ଚଳଟି ଟିକେ ଭଲ କାମ ନେଇ ହେବାର ବୋଲି ମୁଁ କହୁଛି। ସରପଞ୍ଚ କିଛି ସେମିତି କାମ କରିଛି କି ନାଇଁ? ନା ନା, ଭଲ କରୁଛନ୍, କିନ୍ତୁ ନେଇକେନ ଲେଡ଼ିଜ୍ ହେବା ଦ୍ୱାରା ନେଇକେନ ସେ ଟିକେ ସରକାର ଦରବାରତି ବିଡ଼ିଓ କି କଲେକ୍ଟରକେ କହିନି ପାର, ତେଣୁକରି ସେଥିପାଇଁ କାମ ମାନେ ଅଧା ଅଛି ନାଇଁ? କାରଣ ପ୍ଲାଣ୍ଟି ପଡ଼ିଛି, ପ୍ଲାଣ୍ଟି ପଡ଼ିଛି, ଏତେ ଭଲ କାମ ତାନେ ହେଇଛି? ହେଇଛି। ସରପଞ୍ଚ ଭଲ କାମ କରିଛନ୍ତି? ଭଲ କାମ କରିଛି। ଆଜ୍ଞା, ଆପଣ ନାଁଟା? ବଶିଷ୍ଠ। ଏଇଟା କେଉଁ ପଞ୍ଚାୟତ? ମିଛାପାଲି ପଞ୍ଚାୟତ। ଆପଣ ସରପଞ୍ଚ ଯେଉଁ 5 ବର୍ଷ କାଳ କହିଥିଲା ସବୁ କିଛି କରିଦେବି, କରିଛି କି? ତ ଘରୁ ତ ଏତେ ଏ ବର୍ଷ ତ କିଛି ନେଇ ମିଲ୍ବାର ଆଜ୍ଞା। ଆପଣ କିଛି ନେଇ ମିଲ୍ବା? ନେଇ ମିଲ୍ବା। ଭତ୍ତା ଭତ୍ତା ମିଳୁଛି? ଭତ୍ତା କିଛି ନେଇ ପାଇବାର। ଇନ୍ଦିରା ଆବାସ?
इंदिराबाद घर गेल नि पेवर मिली थिला से घरटा बिल पाटी गेल नि हि परला ए संगे रही जी छी एंडे रही हाय तो आपन सरपंच तो भल काम करिस कि नै हां कि ना तो हे हिसाब रो देखबारो तो आइया से आपन को जेने हमर सरपंच रो हिसाब रो जेतले सरपंच पंचायत रे बहुत काम आछी बहुत बहुत पैसा भी आछी तो आपन को हिसाब रे भल काम करू छी आपन गाम रे हाय से हिसाब रो तो सर ताकर पिलर रो तो किछि आमे नि पेई परबर ना तो आम सरपंच एत भल काम नहीं करवा हाय देखबारो सेटा तो ना सर आरो का एनआरजीएस काम बहुत है नरेगारु प्राय जगार समस्त प्राय सब वार्ड रो काम है प्रत्येक जगह जगह रो काम है बन है रास्ता है मैंने चहला मैंने मैंने बहुत जिनिस है इंदिराबाद इंदिराबाद काम सब इंदिराबाद ठीक चली प्राय लोग मिली प्राय लोक मिली आरो अधा जेनटा अच्छे मिलवा नहीं चला वर्कआउट दबा नहीं तो आप पांच वर्ष तुम भल काम कर देखुले मिछापल्ली गाँव प्राय वार्ड गलु पचारि बुझिलु तो प्राय तर बोधे 95% लोक सरपंच को भल कहते भल काम कर तो आम भी देख लु भल काम कर सरपंच तो फर्स्ट टाइम आम देखल जो सरपंच कौन गोटे लोक भी विरोध रही कही ना कि खराब काम करी ना सब आड़े जिते जगह बुल सब आड़े भल काम करूँ नुआपड़ा रंजित पंडा स्वाधिका न्यूज़।